ନମସ୍କାର ଶ୍ରୋତା ବନ୍ଧୁ। ମୁକ୍ତ ମଞ୍ଚର ଏକ ନୂତନ ଅଧ୍ୟାୟ, ଏକ ଭିନ୍ନ ସ୍ୱାଦର ଅଧ୍ୟାୟକୁ ମୁଁ ପ୍ରଜ୍ଞା ପ୍ରସାଦ ତଥାଗତ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିବାକୁ ଯାଉଛି। ଆଜି ଆମେ ଏମିତି ଏକ ବିଷୟ ଆଲୋଚନା କରିବା, ଯାହା ପ୍ରତ୍ୟେକ ମଣିଷ ପାଇଁ ଜାଣିବା ନିହାତି ଆବଶ୍ୟକ। ଜୀବନର ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦର୍ପଣକୁ ବ୍ୟବହାର କରୁ, ବନ୍ଧୁଙ୍କୁ ବ୍ୟବହାର କରୁ, ବନ୍ଧୁଙ୍କର ପରାମର୍ଶ ନେଉ। ତ ସେଇ ଦର୍ପଣ ଆଉ ବନ୍ଧୁତ୍ୱର ସମ୍ପର୍କକୁ ଏକ ଭିନ୍ନ ମାର୍ଗରେ ମୁଁ ଆପଣଙ୍କୁ ବୁଝାଇବାକୁ ଚାହୁଁଛି। ଆଶା କରୁଛି ଆପଣଙ୍କ ଜୀବନରେ ଏହା ନିଶ୍ଚିତ ଭାବରେ କାର୍ଯ୍ୟରେ ଲାଗିବ। ଜଗତକୁ ଦେଖିବା ପାଇଁ ଏ ସ୍ରଷ୍ଟା ପରମାତ୍ମା ଆମକୁ ଆଖି ଦେଇଛନ୍ତି, କିନ୍ତୁ ମଣିଷ ବେଳେବେଳେ ନିଜ ଆଖିରେ ମଧ୍ୟ ନିଜ ଶରୀରର ଅଧିକାଂଶ ଅଙ୍ଗକୁ ସଠିକ୍ ଭାବରେ ଦେଖିପାରେ ନା, ସିଧାସଳଖ ଦେଖିପାରେ ନା। ଏମିତିକି ଅନ୍ୟର ମୁହଁକୁ ଆମେ ଆମର ଆଖି ଦ୍ୱାରା ଦେଖୁ, କିନ୍ତୁ ଆମ ମୁହଁରେ ଆଖି ଥାଇ ମଧ୍ୟ ଆମେ ସେହି ମୁହଁକୁ ସିଧାସଳଖ ଭାବରେ ଦେଖିପାରୁନାହୁଁ। ସାହାଯ୍ୟ ନେଉ କାହାର ନା ଦର୍ପଣର, ଆଇନାର। ଆପଣ ଏକ ଗୀତ ଶୁଣିଥିବେ, ବହୁତ ପୁରୁଣା ଗୀତ ବି ନୁହେଁ କହିଲେ ଚଳେ। ଆଇନା କେବେ ମିଛ କହେନା, ଆଇନା ପାଖରେ ନଥାଏ ଛଳନା, ନଥାଏ ନିଜ ପରର ଭାବନା। ସମସ୍ତଙ୍କୁ ସେ କହିଥାଏ ଗୋଟିଏ କଥା, ସତ କଥା। ଯେତେ ପ୍ରଭାବଶାଳୀ ବ୍ୟକ୍ତି ହେଲେ ମଧ୍ୟ ଆଇନା ପାଖରେ ନିଜର ପ୍ରଭାବକୁ ସେ କେବେ ଦେଖାଇ ପାରିନଥାଏ, ବରଂ ନିଜ ଚେହେରା ସଜାଡ଼ିବାକୁ ଯାଇ ଆଇନାରେ ଲାଗିଥିବା ଧୂଳିମୂଳିକୁ ପୋଛି ଦେଇଥାଏ। ନିଜକୁ ଠିକ୍ ଭାବେ ଦେଖିବା ପାଇଁ ଆଇନାକୁ ସଫା କରିଥାଏ। ତେଣୁ ସେଥିପାଇଁ କୁହାଯାଏ ଯେ ଦର୍ପଣ କେବେ ହେଲେ କିଏ ମୋର ନିଜର, କିଏ ମୋର ପରର, ଏ ସମ୍ପର୍କକୁ ସେ ବୁଝେ ନା। ସମସ୍ତେ ତା ପାଖରେ ସମାନ। ପ୍ରତ୍ୟେକଙ୍କ ଅବିକଳ ଚେହେରାକୁ ହିଁ ସେ ଦର୍ଶାଇଥାଏ। ସଜାଇ ହେବାର ଲକ୍ଷ୍ୟ ନେଇ ଆମେ ଦର୍ପଣର ସାହାଯ୍ୟ ନେଉଥାଉ। ନିଜ ଚେହେରାକୁ ସଜାଇବାକୁ ଇଚ୍ଛା କରୁନଥିବା ବ୍ୟକ୍ତିଟି ହୁଏତ ଦର୍ପଣ ଲୋଡ଼ି ନପାରେ। ତେବେ ଆଉ ଏକ କଥା ହେଉଛି ଯେ ଯେତେବେଳେ ମଣିଷ ପରିଣତ ବୟସରେ ପହଞ୍ଚିଯାଏ, ସେତେବେଳେ ଅଧିକାଂଶ ଲୋକ ଦର୍ପଣର ଆଉ ସାହାଯ୍ୟ ନିଅନ୍ତି ନାହିଁ। କିନ୍ତୁ ଯେଉଁମାନେ ସୌନ୍ଦର୍ଯ୍ୟର ପୂଜାରୀ, ଯେଉଁମାନେ ସବୁବେଳେ ନିଜକୁ ସୁନ୍ଦର ଭାବରେ ଲୋକଙ୍କ ସାମ୍ନାରେ ପ୍ରସ୍ତୁତ କରିବା ପାଇଁ ଚାହାନ୍ତି, ସେମାନେ ଦର୍ପଣର ସାହାଯ୍ୟ ନିଅନ୍ତି। ମୋଟ ଉପରେ କହିବାକୁ ଗଲେ ମଣିଷର ବାହାର ଚେହେରାକୁ ସ୍ପଷ୍ଟ କରି ଦେଖାଇଥାଏ ଆଇନା। ମଣିଷର ବାହାର ଚେହେରା ବ୍ୟତୀତ ଏକ ଭିନ୍ନ ଚେହେରା ଅଛି, ତାର ଅନ୍ତରର ଚେହେରା, ଯାହାକୁ ଆମେ କହିଥାଉ ଚରିତ୍ର। ଦର୍ପଣରେ ସିନା ଆପଣ ବେଶ ପୋଷାକକୁ ଦେଖିପାରିବେ, ଲୋକଟି କଳା କିମ୍ବା ଗୋରା ଦେଖିପାରିବେ, ସୁନ୍ଦର କିମ୍ବା ଅସୁନ୍ଦର ଦେଖିପାରିବେ, କିନ୍ତୁ ଅନ୍ତରର ଚେହେରା କେତେ ସୁନ୍ଦର, କେତେ ଆବିଳତାରେ ପୂର୍ଣ୍ଣ, କେତେ ମହତ୍ତ୍ୱପୂର୍ଣ୍ଣ ସେହି ବ୍ୟକ୍ତିଟି ଆମ ପାଇଁ, ତାହା ଜାଣିବା ଆଇନା ଦ୍ୱାରା ସମ୍ଭବ ହୋଇନଥାଏ। ଚରିତ୍ର କିପରି ଅଛି, କର୍ମରେ କେଉଁଠି ଭୁଲ ରହୁଛି, ତାହା ତ ବେଳେବେଳେ ଆତ୍ମସମୀକ୍ଷା ମଧ୍ୟ ଆମେ କରିପାରିନଥାଉ। ସମ୍ଭବ କିମ୍ବା ଦର୍ପଣ ଦ୍ୱାରା ଆତ୍ମସମୀକ୍ଷା କରିବା ନା। ଏହି ଚରିତ୍ର ରୂପକ ଚେହେରାକୁ ଦେଖାଇବା ପାଇଁ ଆମକୁ ଏକ ଭିନ୍ନ ଦର୍ପଣ ଦରକାର, ଯେଉଁ ଭିନ୍ନ ଦର୍ପଣ କଥା ହେଉଛି ଆଜିର ଏହି ବିଷୟ। ସେ ଭିନ୍ନ ଦର୍ପଣଟି ହେଲେ ଆମର ବନ୍ଧୁ। ନିଷ୍କପଟ ବନ୍ଧୁଟିଏ ଏକ ଦର୍ପଣ ଠାରୁ କିଛି କମ୍ ନୁହେଁ। ଦର୍ପଣରେ ଯେପରି ଧୂଳି ଲାଗିଗଲେ ଚେହେରା ସ୍ପଷ୍ଟ ଦେଖାଯାଏ ନାହିଁ, ସେହିପରି ବନ୍ଧୁତା ଭିତରେ ଯେତେବେଳେ ଆବିଳତା ରୂପକ ଧୂଳି ଲାଗିଯାଏ, ବନ୍ଧୁ ଜଣକ ଆମର ଅସଲ ଚେହେରାକୁ ସ୍ପଷ୍ଟ କରିନଥାନ୍ତି, ବରଂ ଭୁଲକୁ ସେ ଠିକ୍ ବୋଲି ସବୁବେଳେ ଆମକୁ କହୁଥାନ୍ତି। ଯେମିତି କଂସ ରାବଣଙ୍କ ନିକଟରେ ଥିଲେ କିଛି ଆବିଳତାରେ ପରିପୂର୍ଣ୍ଣ ହୋଇଥିବା ବନ୍ଧୁ, କିଛି ତୋଷାମଦ କରୁଥିବାର ଗୋଷ୍ଠୀ, କିଛି ତୋଷାମଦିଆ ବନ୍ଧୁ। ସେମାନେ କଂସ ଓ ରାବଣର ପ୍ରତ୍ୟେକ କାର୍ଯ୍ୟକଳାପକୁ ପ୍ରଶଂସାରେ ପୋତି ପକାଉଥିଲେ, କାରଣ ସେଥିରେ ସ୍ୱାର୍ଥତା ଥିଲା। ବନ୍ଧୁତ୍ୱ ଭିତରେ ଯେତେବେଳେ ସ୍ୱାର୍ଥ ଆସିଯାଏ, ସେତେବେଳେ ଅସଲ ଚେହେରାକୁ ଆମେ କେବେ ହେଲେ ଜାଣିପାରୁନଥାଉ। କିନ୍ତୁ ଏହା ବନ୍ଧୁତ୍ୱର କାର୍ଯ୍ୟ ନୁହେଁ, ଏହା ବନ୍ଧୁତ୍ୱ ରୂପକ ଦର୍ପଣର କାର୍ଯ୍ୟ ନୁହେଁ। ଦର୍ପଣ ଚେହେରାକୁ ସ୍ପଷ୍ଟ କଲା ଭଳି ବନ୍ଧୁ ଆମ ଚରିତ୍ରକୁ ସ୍ପଷ୍ଟ କରିଦେଇଥାଏ, ଜୀବନର ସାମାନ୍ୟତମକ ଭୁଲକୁ ମଧ୍ୟ ଦର୍ଶାଇ ଦେଇଥାଏ। ବନ୍ଧୁଟିଏ ସ୍ୱାର୍ଥ ପାଇଁ ତୋଷାମଦିର ଆଶ୍ରୟ ନେଲେ ସେ ହଜାର ଶତ୍ରୁଠାରୁ ବେଶୀ ମାରାତ୍ମକ। ତେଣୁ କୁହାଯାଏ ଯେ ଯଦି ବନ୍ଧୁଟିଏ ତୁମକୁ ସମାଲୋଚନା କରୁଛି, ତାହେଲେ ତାକୁ ଖରାପ ଭାବ ନାହିଁ, ବରଂ ତାକୁ ପାଖରେ ହିଁ ରଖ। ତେଣୁ ହିତକାରୀ ଶତ୍ରୁଟି ଆମକୁ ନିହାତି ଦରକାର ଅହିତକାରୀ ମିତ୍ର ଅପେକ୍ଷା, ଯଦି ଆମେ ଜୀବନରେ କିଛି ପ୍ରଗତି କରିବାକୁ ଚାହୁଁ। ଦର୍ପଣରେ ଚେହେରା ସଜାଡ଼ି ହେଲା ଭଳି ବନ୍ଧୁ ରୂପକ ଦର୍ପଣ ସାମ୍ନାରେ ଚରିତ୍ର ରୂପକ ଚେହେରାଟି ଆପେ ଆପେ ସଜାଡ଼ି ହୋଇଯାଏ। ଯଦି ବନ୍ଧୁ ଯଦି ବଡ଼ ସମାଲୋଚକ ହେଇଥାଏ, ତାହେଲେ ଆପଣ ନିଶ୍ଚିତ ଭାବରେ ପ୍ରଗତି କରିବେ। ଆମେ ଦର୍ପଣରେ ମୁହଁ ସୁନ୍ଦର କରି ସଜାଇଥାଉ। ବନ୍ଧୁ ନିକଟରେ ଯଦି ଆମର ଚରିତ୍ର ସଜାଡ଼ି ହେଇଗଲା, ଆଉ କ'ଣ ଅଛି ଜୀବନରେ ପାଇବା ପାଇଁ? ସମାଜରେ ପ୍ରଶଂସା ପ୍ରତିଷ୍ଠା ଆପେ ଆପେ ଆସିଯିବ, ଯଦି ବନ୍ଧୁଟି ଉପଯୁକ୍ତ ହେଇଥିବ, ଉପଯୁକ୍ତ ସମାଲୋଚନା କରୁଥିବ ଏବଂ ସଠିକ୍ ମାର୍ଗଦର୍ଶନ ଦେଉଥିବ। ତେଣୁ ଆପଣମାନଙ୍କର କାମ ହେଲା ଯେ ଜୀବନରେ ଆପଣମାନେ କିପରି ବନ୍ଧୁକୁ ବାଛିବେ, କେଉଁ ପ୍ରକାର ବନ୍ଧୁଙ୍କର ସହଚର୍ଯ୍ୟରେ ଆପଣମାନେ ଆଗକୁ ବଢ଼ିବେ, ଆପଣଙ୍କ ନିଷ୍ପତ୍ତି ଆପଣଙ୍କ ହାତରେ। ଧନ୍ୟବାଦ।